ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ବହୁତ ବଡ଼ ଆବେଦନ ଥିଲା ଯେ କି ଆପଣ କିଛି ବାସ୍ତୁ ବିଷୟରେ ଜାଣିବା ପାଇଁ, ଯଦି ଆପଣଙ୍କର ଫ୍ଲାଟ୍ ହଉ ବା ବଙ୍ଗଲୋ ହଉ ବା ଘର ହଉ, ଟଏଲେଟ୍ ବାଥରୁମ୍ର ସାମ୍ନାରେ କେବେ ବି ଆପଣ କିଚେନ୍ ରଖନ୍ତୁନି ବା କିଚେନ୍ର କୁ ଲଗେଇ ଟଏଲେଟ୍ ବାଥରୁମ୍ ନ ରହିବା ଦରକାର। ଆପଣ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଟଏଲେଟ୍ ବାଥରୁମ୍ ପାଖରେ ବା ଦିୱାରରେ କିଚେନ୍ ଲାଗି ରହିଛି, ତାହା ନିଶ୍ଚିତ ରୂପରେ ଆପଣ ରୋଜଗାର ଯେତେ କଲେ ବି ସୁଦ୍ଧା ଦିନେ ଦରିଦ୍ର ହେବାକୁ ପଡ଼ିବ। ରୋଗ କଷ୍ଟ ଏବଂ ପୀଡ଼ା ଦେଖାଦେବ। ସେ ଘର ଭିତରେ କେବେ ଶାନ୍ତି ମିଳିବ ନାହିଁ। ଏଇଟା ମନେ ରଖିଥାନ୍ତୁ। ଯଦି ଆପଣଙ୍କର କିଚେନ୍ ସାମ୍ନାରେ ଟଏଲେଟ୍ ବାଥରୁମ୍ ଅଛି, ତାହା ନିଶ୍ଚିତ ରୂପରେ ଆପଣଙ୍କଠାରୁ ଦୁଃଖୀ ବୋଧେ ସଂସାରେ କେହି ନଥିବେ ଏବଂ ସଦାସର୍ବଦା କଷ୍ଟ ଏବଂ ପୀଡ଼ା ପାଇବେ। ଏଥି ନିମିତ୍ତ ସ୍ଥାନକୁ ପରିବର୍ତ୍ତନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଟଏଲେଟ୍ ବାଥରୁମ୍ ୱାଲରେ କେବେ କିଚେନ୍ ନ ରହିବା ଦରକାର ଅଛି। କିଚେନ୍ ସାମ୍ନାରେ ଟଏଲେଟ୍ ବାଥରୁମ୍ ନ ରହିବା ଦରକାର ଅଛି। ତାହେଲେ ଆପଣ ସୁଖୀ ରହିବେ। ଆପଣ କ୍ୱେଶ୍ଚିନ୍ ଆନ୍ସର ନିଶ୍ଚିତ ଆପଣ ପାଇପାରିଥିବେ। ଯଦି ଆପଣ ଟଏଲେଟ୍ ବାଥରୁମ୍ରୁ ବାଇଚାନ୍ସ ଇନକେସ୍ ଆପଣ ଟଏଲେଟ୍ ବାଥରୁମ୍ରୁ 7 ଫୁଟ ଭିତରେ ଡିଷ୍ଟାନ୍ସ ସମ୍ମୁଖରେ, ଟଏଲେଟ୍ ବାଥରୁମ୍ର ସମ୍ମୁଖରେ ଯଦି କିଚେନ୍ ଥାଏ 7ରୁ ମ୍ୟାକ୍ସିମମ୍ 8 ଫୁଟ ଭିତରେ, ତାହା ନିଶ୍ଚିତ ରୂପରେ ସେ ଘରେ ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏଭଳି ଅନେକ ପ୍ରକାର ବେମାରୀ ଦେଖାଦେବ, ସନ୍ଦେହତା ଦେଖାଦେବ, ଚରିତ୍ରହୀନ ହୁଅନ୍ତି ଏବଂ ପରିବାର ଭିତରେ ଅଧିକ ଅଶାନ୍ତି ଏବଂ ଦୁଃଖ ସମସ୍ୟା ବଢ଼ିପାରେ। ଯେମିତିକି ବହୁତ ଲୋକଙ୍କର ସମସ୍ୟା ଚାଲିଛି ଆଜି ଡେଟ୍ରେ। ଟିକେ ସାବଧାନ। ମୋର ସବୁଠାରୁ ବଡ଼ ରିକ୍ୱେଷ୍ଟ ରହୁଛି, ଯେଉଁମାନେ ବିଲ୍ଡର ମହୋଦୟ ଅଛନ୍ତି, ବିଲ୍ଡିଂ ବନାଉଛନ୍ତି, ଟିକେ ଏଇଭଳି ବିଲ୍ଡିଂ କେବେ ବନାନ୍ତୁନି। ଅନେକ ବିଲ୍ଡିଂ ଏଭଳି ସମସ୍ୟା ଦେଖାଦେଉଛି ଭୁବନେଶ୍ୱରରେ। ଟିକେ ସାବଧାନ ରହିବେ। ବହୁତ ବିଲ୍ଡିଂରେ ବାସ୍ତୁ କରିଛି ଯେ କି ଅନୁଭବ କରିସାରିଛି। ଟିକେ ସାବଧାନ ରହିବେ। କିଛି ବ୍ୟକ୍ତିଙ୍କର ଆବେଦନକୁ ନେଇ ମୁଁ ଆପଣଙ୍କ ପାଖରେ ଏ ଏପିସୋଡ୍ ରଖିଲି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ହିତ ପାଇଁ, ତାହେଲେ ଅନ୍ୟ ଜଣ ପାଇଁ ସେୟାର କରନ୍ତୁ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ମାର୍ଚ୍ଚ 2026 ମସିହା ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଜ୍ୟେଷ୍ଠ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 59 ଠାରୁ 8ଟା 58 ପର୍ଯ୍ୟନ୍ତ ଶୁଭ ସମୟ ଭୋଗବତ ପ୍ରସାଦ ପ୍ରାତଃ 10ଟା 28 ଠାରୁ 11ଟା 56 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ପୁନଃ ସାୟଂ 2ଟା 55 ଠାରୁ 4ଟା 54 ସନ୍ଧ୍ୟା ବାରାତ୍ର 7ଟା 24 ଠାରୁ 11ଟା 56 ପର୍ଯ୍ୟନ୍ତ ଶୁଭ ସମୟ ଭୋଗଭୁକ୍ତ। ଶୁଭ ସମୟରେ କୌଣସି ବି ଶୁଭ ମଙ୍ଗଳ କାର୍ଯ୍ୟ କରୁଛନ୍ତି ତାହେଲେ ନିଶ୍ଚିତ ରୂପରେ ସଫଳତା ପାଇବେ। ଆଜି ହେଉଛି ମୂଳା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ଅଛି, ଆପଣ କରିପାରିବେ ଶୁଭ ମୁହୂର୍ତ୍ତ ଅନୁସାରେ। ଆଜି ଦିନର ରାହୁ କାଳ ସମୟ ପ୍ରାତଃ 11ଟା 57 ଠାରୁ ମଧ୍ୟାହ୍ନ 1ଟା 26 ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ହେଉଛି ବୁଧବାର। କର୍କଟ ରାଶି, ଯେଉଁମାନଙ୍କର ରାଶି ହେଉଛି କର୍କଟ ରାଶି ବା ଲଗ୍ନ ହେଉଛି କର୍କଟ ଲଗ୍ନ, ନିଶ୍ଚିତ ରୂପରେ ଆଜି ଘାତଭାର ଅଛି, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତ ଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଅଛି, ଟିକେ ସାବଧାନ ରହିବା। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ, ସମ୍ମାନ ପ୍ରାପ୍ତି ଅଛି, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ ଏବଂ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ର ଲାଭବାନ ହେବେ। ଆଜି ଲକି ନମ୍ବର 6, ଲକି କଲର୍ ହ୍ୱାଇଟ୍, ଲକି ଡାଇରେକ୍ସନ୍ ସାଉଥ ଇଷ୍ଟ। ଭଗବାନ ଗଣେଶଙ୍କର ବିଶେଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟାର ଦୂର ଦେଖାଦେବ। ଏତଦ୍ ବ୍ୟତୀତ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ସମ୍ଭାବନା ଦେଖାଦେଉଛି। ଆଜିର ଲକି ନମ୍ବର 3, ଲକି କଲର୍ ସେଲୋ, ଲକି ଡାଇରେକ୍ସନ୍ ନର୍ଥ ଇଷ୍ଟ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଔଷଧ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଖର୍ଚ୍ଚ ଟିକେ ବଢ଼ିବ, ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ।
ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିବାହ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ସମ୍ଭାବନା ଦେଖାଦେଉଛି ଏବଂ ଖର୍ଚ୍ଚ ମଧ୍ୟ ବଢ଼ିବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର ଲକି ନମ୍ବର 2, ଲକି କାର୍ଡସ୍ ପାଇଁ ଲକି ଡାଇରେକ୍ସନ ନର୍ଥ ୱେଷ୍ଟ। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼ିବ, ତଥାପି ଦୂରରୁ କୌଣସି ବାର୍ତ୍ତାର ଆପଣଙ୍କୁ ଆଜି ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କଠାରୁ ଭୟ ଦୂର ହେବ ଏବଂ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜି ଲକି ନମ୍ବର 8, ଲକି କଲର୍ସ ବ୍ଲାକ୍, ଲକି ଡାଇରେକ୍ସନ ୱେଷ୍ଟ। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ନିଜ ଦୁଃଖରେ ନିଜେ ସମୟ ଦିଅନ୍ତୁ। ଅନ୍ୟ ଜଣଙ୍କ କଥାରେ କଥା କୁହନ୍ତୁନି। କାହା ଭୁଲରେ ନା କାହା ମନରେ ଅନ୍ୟଥା ବ୍ଲେମ୍ ହେବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ନିଜର ଭାଇ ଭଉଣୀ ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଯେତିକି ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ ଯଦି କରିବା ଉଚିତ ନୁହେଁ। ଆଜି ଲକି ନମ୍ବର 7, ଲକି କଲର୍ସ ଗ୍ରେ, ଲକି ଡାଇରେକ୍ସନ ସାଉଥ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଥିଲା, ସଫଳତା ମିଳିବ ଆଜି। କିଛି ଗାଡ଼ି, କିଛି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ନିବେଶ କରିବାକୁ ଚାହୁଁଛନ୍ତି ଆପଣ ନିଶ୍ଚିତ ରୂପରେ କରିପାରିବେ ଏବଂ କର୍ମକ୍ଷେତ୍ର ମଧ୍ୟ ସଫଳତା ଅଛି। ଯାହା ଚାହିଁବେ ତାହା କରିପାରିବେ। ବାସ୍ ଆପଣଙ୍କର ଚେଷ୍ଟା ପ୍ରତି ଚେଷ୍ଟା ରହିବା ଆବଶ୍ୟକତା ଅଛି। ଆଜିର ଲକି ନମ୍ବର୍ସ 2, ଲକି କାର୍ଡସ୍ ୱାଇଡ୍, ଲକି ଡାଇରେକ୍ସନ ନର୍ଥ ୱେଷ୍ଟ। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଯଥେଷ୍ଟ ବଦଳାପନ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। କେହି ଜଣେ ଆପଣଙ୍କୁ ଛଳ କପଟ ଆପଣଙ୍କ ସହିତ କରିପାରନ୍ତି ବା ଆପଣଙ୍କୁ ଡୋମିନେଟ୍ କରିପାରନ୍ତି ବା କୌଣସି ବ୍ୟକ୍ତିଙ୍କୁ ଆପଣ ଡୋମିନେଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖାଣି ସମସ୍ୟା ଦେଖାଦେବ। ଟିକେ ସାବଧାନ ରହିବେ। ଭାଗ୍ୟର ପରିବର୍ତ୍ତନତା ଅଛି ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି ଲକି ନମ୍ବର 3, ଲକି କଲର୍ସ ୟେଲୋ, ଲକି ଡାଇରେକ୍ସନ ନର୍ଥ ଇଷ୍ଟ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ମନର କାମନା ନିଶ୍ଚିତ ପୂର୍ତ୍ତି ବହୁତ ଜରୁରୀ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର ଲକି ନମ୍ବର 6, ଲକି କଲର୍ସ ୱାଇଡ୍, ଲକି ଡାଇରେକ୍ସନ ସାଉଥ ଇଷ୍ଟ। ଭଗବାନ ଗଣେଶଙ୍କର ଶେଷ ସ୍ତୋତ୍ର ପାଠ କରନ୍ତୁ ଏବଂ ଆଜି ଦିବସଟି ମଙ୍ଗଳମୟ କରିବାକୁ ହେଲେ ନିଜର କର୍ତ୍ତବ୍ୟତା ଏବଂ ନିଜର ଭାବନା ଦୁଇଟି ସୁଧ ରଖିବାକୁ ପଡ଼ିବ, ତାର ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଖର୍ଚ୍ଚ ଦେଖାଦେବ, କିଛି ଦୂର ଯାତ୍ରା ମଧ୍ୟ ଦେଖାଦେବ। ବଡ଼ାପନ ଦେଖେଇବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ସମୟ ଜ୍ଞାନର ଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମହତ୍ଵ ରଖିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ମଧ୍ୟ ଦେଖାଦେବ। ନୂତନ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ମଧ୍ୟ ଦେବାର ସମ୍ଭାବନା ଦେଖାଯାଉଛି। ସେ ଆପଣଙ୍କର ହଉ ଚାहे କୌଣସି ମିତ୍ରର ହଉ। ଆଜିର ଲକି ନମ୍ବର୍ସ 9, ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ ସାଉଥ। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି, ଦୂରଯାତ୍ରା ମଧ୍ୟ ଅଛି, କିନ୍ତୁ ମନେ ରଖିଥିବା ଦରକାର ପୋଲିସ ମଧ୍ୟ କୋର୍ଟ କଚେରୀ ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ଏବଂ ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ବା କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ସାବଧାନ ଚଳାନ୍ତୁ। ମେଡିକାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜି ଲକି ନମ୍ବର୍ସ ଲକି ନମ୍ବର 5, ଲକି କଲର୍ସ ଗ୍ରୀନ, ଲକି ଡାଇରେକ୍ସନ ନର୍ଥ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ କିଛି ସୁଧାର ଦେଖାଦେବ ଏବଂ ପୈତୃକ ସମ୍ପତ୍ତି ଉପରେ କୌଣସି ସୁଧାର ମଧ୍ୟ ଦେଖାଦେବ। କିଛି ଭଲ ଶୁଭ ଖବର ମଧ୍ୟ ମିଳିବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ଚତୁରତା ଆପଣଙ୍କୁ ଆଜି ବିଜୟ ପ୍ରାପ୍ତି କରିବାର ସମ୍ଭାବନା ଦେଖାଦେଉଛି। ଆଜିର ଲକି ନମ୍ବର 5, ଲକି କଲର୍ସ ଗ୍ରୀନ, ଲକି ଡାଇରେକ୍ସନ ନର୍ଥ। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ଅଷ୍ଟଗନ୍ଧ ଚନ୍ଦନକୁ ତିଳକ ଧାରଣ କରନ୍ତୁ, ସୁଖ ଦିନ କଟିବ।
ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପ୍ରପର୍ଟି ଜମି ଜାଇଦାଦ କ୍ଷେତ୍ରରେ ନିବେଶ କରୁଛନ୍ତି, ଲାଭ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପୌତ୍ରିକ ଶାନ୍ତି, ସୁଖ ଶାନ୍ତି, ସମୃଦ୍ଧି ଦେଖାଦେବ। ନୂତନ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି। କୌଣସି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି, ନିଶ୍ଚିତ ରୂପରେ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ। ବହୁତ ଫାଇଦା ଅଛି ଆଜି, ଲାଭ ଉଠାଇ ପାରିବେ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 9, ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ ସାଉଥ। ମହାଦେବ ମୂର୍ତ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ମା ବଗଳାମୁଖୀଙ୍କର ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଆମେ କାମନା କରିବା। ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନ। ଜୟ ଜଗନ୍ନାଥ, ନମସ୍କାର।